ଯାହା କଣ ତା ଆତ୍ମା ବିଷୟରେ ସଦବତୀ ପ୍ରାର୍ଥନା କରିବି। ମୁଁ ନିମିତ୍ତ ମାତ୍ର ଏଇ ରସାନନ୍ଦ ସାର ଆମର ମାର୍ଗଦର୍ଶକ, ଏଇ ଗାଁର ମାର୍ଗଦର୍ଶକ ରସାନନ୍ଦ ସାରଙ୍କର ଛାଟରେ ଏଇ ପିଲା ଅଲ ଓଡ଼ିଶାର ନାଁ ରଖିଥିଲା। ନହେଲେ ମୁଁ ଦେଖିନଥାନ୍ତି ଆପଣମାନଙ୍କର ମୁହଁ ଆଜି, କାହିଁକିନା ଆପଣ ଜାଣିନଥାନ୍ତେ ଇଏ ଜଣେ କଳାକାର ଥିଲା, ଆପଣ ଜାଣିନଥାନ୍ତେ ଗୋଟେ ଗଣ୍ଡିଝରା ଗାଁ ଥିଲା। ଏଇ ରସାନନ୍ଦ ସାର ଆମକୁ ଛାଟ ଦେଇ ଆମକୁ ପଢ଼େଇ ନଚେଇ ଏଇ ପିଲାକି ମାର୍ଗଦର୍ଶକ କରିଥିଲେ, ଯିଏ ଆଜି ଆପଣମାନଙ୍କ ପାଇଁ ଜଣେ ଲୋକାଦୃତ କଳାକାର। ଏହାର ଦେହାନ୍ତ ପରେ ଏଇ ଅମର ଆତ୍ମାକୁ ସଦଗତି ପାଇଁ ଆମେ କ'ଣ ପ୍ରାର୍ଥନା କରିବୁ ନିମିତ୍ତ ମାତ୍ର। ତେଣୁ ଦୁଃଖ ଲାଗୁଛି କୁମୁଦ ଦାଦା, ତୁମେ ଯେଉଁଠି ଥିବ ସଦଗତି ହେଉ ପ୍ରଭୁ, ସଦଗତି ହେଉ। ଏତିକି କହି ସର୍ବପ୍ରଥମେ ଶ୍ରୀ ପରମାତ୍ମା ପରମେଶ୍ୱରଙ୍କର ପାଦାର ବିନ୍ଦର କୋଟି କୋଟି ପ୍ରଣାମ। ସୌଭାଗ୍ୟର ବିଷୟ ବର୍ତ୍ତମାନ ଆମର ସ୍ୱର୍ଗତ କଳାକାର ଯିଏ ସାରା ଓଡ଼ିଶାରେ ଆପଣମାନଙ୍କ ଗହଣରେ ଆପଣମାନଙ୍କ ସହିତ ନିଜର କଳାର ନୈପୁଣ୍ୟତା ନିଜର ଦକ୍ଷତା ବଳରେ ନିଜେ ସମସ୍ତଙ୍କୁ ଆୟତ କରିପାରୁଥିଲେ, ସେଇ କଳା ସମ୍ପନ୍ନ ବ୍ୟକ୍ତିବିଶେଷ ସର୍ବଗୁଣ ସମ୍ପନ୍ନ କେବଳ କଳା ନୁହଁ, ତାଙ୍କର ଆଚାର ବ୍ୟବହାର ଏବଂ କଥୋପକଥନରେ ମଧ୍ୟ ଆମେ ସମସ୍ତେ ଆପାୟତ। ମୁଁ ତ ତାର ନିକଟବର୍ତ୍ତୀ ପିଲା, ନିଶ୍ଚିତ ଭାବେ ମୋର ଦାଦା ହିସାବରେ ହେବ, କିନ୍ତୁ ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ତି ଆପଣମାନଙ୍କ ସହିତ କଥୋପକଥନ କଲାବେଳେ ଆପଣମାନଙ୍କ ସହିତ ବ୍ୟବହାରରେ ଯେତେବେଳେ ସେ ସଂଶ୍ଳିଷ୍ଟ ଆପଣଙ୍କ ସହିତ ରହେ ଆପଣମାନେ ଅନୁଭବ କରିଥିବେ ନିଶ୍ଚିତ ଭାବେ ବୋଲି ମୁଁ ଅନୁପ୍ରାଣିତ ନିଶ୍ଚିତ। କାରଣ ମୁଁ ଆପଣମାନଙ୍କର ବହୁ ସଂଖ୍ୟାର ଯୋଗଦାନକୁ ନିଶ୍ଚିତ ଭାବେ ଗର୍ବିତ ମନେ କରୁଛି ଯେ ଏଇ ମାଟିର ପିଲା କୁମୁଦ ବାବୁ ଆପଣମାନଙ୍କୁ ଏତେ ସଂଖ୍ୟାରେ ବିମଗ୍ଧିତ କରିଥିଲେ, ଯଦ୍ୱାରା ଆପଣମାନେ ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗଙ୍କ ପାଖରେ ଆସି ସମବେଦନା କରିବା ସହିତ ଯତ୍କିଞ୍ଚିତ ଯାହା ସାହାଯ୍ୟ କରିବାର ଅଛି କରିବେ ବୋଲି ଆଶା କରିଛି। ଏବଂ ବିଶେଷ କରି କହିବି, ଯେଉଁ ଆତ୍ମା ଅଛେଦ୍ୟ ମଦାହ ମୁକୁଳେ ଦୋଷସ୍ୟ ଏବଚ ନୈନମ ଛିନ୍ଦନ୍ତି ଶସ୍ତ୍ରାଣୀ ନନମ ଦହତି ପାବକ, ଯିଏ ଜଳରେ ବୁଡ଼େନି ଯେଉଁ ଆତ୍ମା ନିଆଁରେ ପୋଡ଼େନି ଯେଉଁ ଆତ୍ମାକୁ ଅସ୍ତ୍ର ଛିଡ଼େନି ସେଇ ଆତ୍ମାର ସଦ୍ଗତି ନିମନ୍ତେ ଆମେ ବା କେତେ ସଦ୍ଗତି କାମନା କରିପାରିବା। ଆମେ କିଞ୍ଚିତ୍ ମାତ୍ର ସେ ଆତ୍ମାର ସଦ୍ଗତି ପାଇଁ ଅର୍ଥାତ୍ ଉତ୍ତମ ଗତି ପ୍ରାପ୍ତ ସଦ୍ଗତି କୌଣସି ଏକ ଜୀବ ଦେହରେ ସେ ଆତ୍ମା ଯାଇକରି ପୁନର୍ବାର ସ୍ଥାପିତ ହେବ, ତେଣୁ ଆମେ ତାଙ୍କର ସେଇ ସଦ୍ଗତି କାମନା କରିବା ପାଇଁ ଯେଉଁ ମନୋବଳ ଯେଉଁ ଦୃଢ଼ ଆକାଂକ୍ଷା ନେଇ ଆସିଛେ ତାଙ୍କର ସ୍ମୃତିଚାରଣ ସଭାରେ ଆମେ ଉପସ୍ଥିତ ହେଇ ଆମେ ସ୍ୱର୍ଗତ କୁମୁଦ ବାବୁଙ୍କର ଆତ୍ମାକୁ ତାଙ୍କର ଅନ୍ୟ ଘଟରେ ସ୍ଥାପନ କରିବା ପାଇଁ ଉତ୍ତମ ଘଟରେ ସ୍ଥାପନ କରିବା ପାଇଁ ଯେଉଁ ଚିନ୍ତାଧାରା ମନୋବୃତ୍ତି ନେଇଛେ ସେଥିପାଇଁ ମୁଁ ଶେଷ ସାଧୁବାଦ ଦେବି। ପ୍ରଥମେ ଆମର ଉପସ୍ଥିତ ଅଛନ୍ତି ବାଜି ରାଉତ ସଂଘ ଢେଙ୍କାନାଳ ଦଣ୍ଡରୁତ ବାଜି ରାଉତ ସଂଘ ଉପସ୍ଥିତ ଅଛନ୍ତି, ଏବଂ ଦ୍ୱିତୀୟରେ ଉପସ୍ଥିତ ଅଛନ୍ତି ଆମର ଯେଉଁ ମ୍ୟାନେଜର ମହୋଦୟ କେଶବ ବାବୁ, ଆମର କୁମୁଦ ବାବୁଙ୍କୁ ନେଇକରି ତାଙ୍କର କଳା ପରିବେଷଣ କରୁଥିଲେ ଲୋକମାନଙ୍କୁ, ତାଙ୍କ ସହିତ ଲୋକମାନଙ୍କ ସହିତ ଭାବ ଲୋକମାନଙ୍କ ସହିତ ପ୍ରେମ ଦେଖାଉଥିଲେ ସେଇ ଭାଇଙ୍କି ମୋର କୋଟି କୋଟି ପ୍ରଣାମ। କେଶବ ବାବୁ ଅଛନ୍ତି ମୋ ପାଖରେ ବଡ଼ ଭାଇ, କାରଣ କଳାକାରକୁ ନେଇ ନଚାଉଥିଲେ ଏବଂ ତାଙ୍କର ସ୍ମୃତିଚାରଣଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟର ସହଯୋଗ କରିବା ପାଇଁ ସେ ଆମକୁ କଥା ଦେଇଛନ୍ତି। ତେଣୁ ତାଙ୍କର ପାଦରବିନ୍ଦ ଆହୁରି କୋଟି କୋଟି ପ୍ରଣାମ। କାରଣ କେହି ତ ସ୍ୱାର୍ଥ ଚିନ୍ତା କରେ, କିଏ କହେ ଯେ ମୁଁ କଳାକାରକୁ ନଚେଇବି ନୃତ୍ୟ କରେଇବି ନଚେଇବି ଏବଂ ତାଠୁ ଉତ୍ପାଦନ କରିବି, କିନ୍ତୁ ସେହି ପରମ ବ୍ୟକ୍ତି ଯେଉଁ କେଶବ ଚନ୍ଦ୍ର ଭାଇ ସେ କଳାକାରଙ୍କର ଦେହାନ୍ତ ପରେ ସେ କ'ଣ କଳାକାରଙ୍କର ଛବି ନେଇ ନଚେବେ ନାହିଁ, କିନ୍ତୁ ତାଙ୍କ ହାତରେ ଦୁଇଟି ଛବି ଆଣିକିରି ନିଜେ ପ୍ରତିଷ୍ଠିତ କରୁଛନ୍ତି, ଆପଣମାନଙ୍କୁ ଦେଖାଉଛନ୍ତି କଳାକାରମାନଙ୍କୁ ଦେଖାଉଛନ୍ତି, ନାହିଁ ଇଏ କଳାକାର ତାର ମୂଲ୍ୟ କେହି ଦେଇପାରିବେନି, ମୁଁ କିଛି ଦେଇନଥିଲି। ସେ ମହାନ ବ୍ୟକ୍ତିଙ୍କ ପାଖରେ ଆମର ନତମସ୍ତକ। ଆଉ ଦ୍ୱିତୀୟରେ କହିବି, ଆମର ଉପସ୍ଥିତ ଅଛନ୍ତି ସ୍ୱଜାତୀୟ କଳାକାର ସଂଘ, ନିଜର ଜାତିର କଳାକାର ମାନେ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ବିଶେଷ କରି ଆମ ପାଖରେ ସେ ନିର୍ମଳ ବାବୁ ଅଛନ୍ତି, ଯେଉଁ ନିର୍ମଳ ବାବୁ ଆମର ଏଇ ସ୍ୱଜାତୀୟ ସଂଘର ଜଣେ ସଂଯୋଜକ ହିସାବରେ ଅଛନ୍ତି ଢେଙ୍କାନାଳ ଜିଲ୍ଲାର, ଏବଂ ଅସୁବିଧା ବଶତଃ ସମାବ ଆସିପାରିନାହାନ୍ତି, ସେ ଅଛନ୍ତି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟର। ତେଣୁ ସ୍ୱଜାତୀୟ ମନୋଭାବ ଜାତୀୟତା ମନୋଭାବ ରଖି
आपण मानकर सक्रिय सहयोग को अशेष धन्यवाद देवी। आउ आम गहन उपस्थित अछंति ओम मा महाकाली दंड नृत्य परिषद ढेंकानाल इंदौर श्रीजुक्त अभय कुमार आचार्य महोदय जी सभापतित्व करुछंति आमर ओम मा महाकाली दंड नृत्य संघ तरफ से बहुमूल्य समय को पछरे पकई कुमुद बाबूंकर अमर आत्मार सद्गति निमन्ते से समस्त कलाकार भाई मानू एकत्रित कर एवं विशेष करी खुशी भी जी मार्गदर्शक थिले ए कुमुद बाबूंकर मार्गदर्शक थिले मोर मार्गदर्शक थिले अनेक कलाकार मानकर मार्गदर्शक अछंती से कांधरे यही कलाकार को लेकर श्मशान भूमि के गले से आम पाखे उपस्थित अछंती श्रीजुक्त रसानंद सामल महोदय कोटि कोटि प्रणाम। तेणु जहा हौ बाजीराउत कलाकार भी आसी एवं हाँ विशेषकर कह खुशी आमर उत्कलीय दंड संस्कृति समाज संघ समाज मंगल संघ अनुगुल से आसिक आपण सहित ये समबेदना जनईकी आपण मैंने जो भाव आसी से आसिक विगत दिन में समबेदना दे जो किंचितहजोग कर कुमुद बाबूंर मानने अमर आत्मार सद्गति निम्ते प्रार्थना कर तेणु विशेष किसी कह खाली मो तरफ ये कह मुझे भाषा कहवापी मुझे लाउड भॉइस कह कह चेस्टा कै मुझा कहवापी चिंता करे यार देहांत पर मुझे किसी भाभी पारे ये सदा सर्वदा मो पाखे पिला बेलू आम एकत्रित हो निर्मल आबूटी आसे आपणकर काली आबूटी आसती रसानंद सारे सहित आम से जूरवाली सार गाँव को जीवु बाटर जा जूरवाली कथु बहुत समय धरी तेणु मु जहाँ कौन ता आत्मा विषय सदगति प्रार्थना करी मुमित्त मात्र यही रसानंद सार आम मार्गदर्शक यही गाँव मार्गदर्शक रसानंद सार छाट रही पिला अल ओडा ना रखी कहले मुख नपर मुह कहीं आप जान ना ये जन कलाकार जान ना गोटे गंडीसरा गाँव थी यही रसानंद सार आम को छाट दे आम को पढ़े नचे यही पिला की मार्गदर्शक करें जी आज आपण जन लोकाद्रुत कलाकार यार देहांत पर यार देहांत पर ये अमर आत्मा को सद्गति आम कौन प्रार्थना करूँ निमित्त मात्र तेणु दुख लगुच कुमुद दादा तुम्हें जो थी दादा तुम्हें अभय आत्मा सद्गति हो प्रभु सद्गति हो ये कह सद्गति कमान कर धन्यवाद।